ଦେଖାଯାଇଥିବା ଏହି ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳର। ୱାର୍ଡ 8 ଅଞ୍ଚଳରେ ଥିବା ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରାସ୍ତା ଉପରେ ଥରେ ନଜର ପକାନ୍ତୁ। ମେଡିକାଲକୁ ପିଚୁ ରାସ୍ତାଟିଏ ନାହିଁ, ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯିବାକୁ କଷ୍ଟକର ହୋଇପଡ଼ୁଛି। ଦେଢ଼ ବର୍ଷ ଧରି ବିଏମ୍ସି କାମ ଆରମ୍ଭ କରାଯାଇଥିଲେ ମଧ୍ୟ ଆଜି ଯାଏଁ ଶେଷ ହୋଇପାରିଲା ନାହିଁ। ଦେଖନ୍ତୁ, ଅଭିଯୋଗ କଲେ ବି ବିଏମ୍ସି କର୍ତ୍ତୃପକ୍ଷଙ୍କ ହାତ ପୁରା ବନ୍ଧା ହେଇଛି। ସରକାରୀ ଦଳ ନିଶ୍ଚିତ ରୂପେ କେଉଁଟା କେଉଁଠି ଏଥିରେ ଇନଭଲ୍ଭ ହେଉଛି। ଯେଉଁଠି ଭୋଟ ବ୍ୟାଙ୍କ ରାଜନୀତି ହେଉଛି ସେଇଠି ହିଁ କାମ ହେଉଛି। ଏଠି ଆଜ୍ଞା ଭୋଟ ନାହିଁ, ଆପଣ ନିଜେ ବି ଦେଖୁଛନ୍ତି। ଏଠି ଯେହେତୁ ଲୋକ ଅଳ୍ପ କିଛି ଲୋକ ଏଠି ରହୁଛନ୍ତି, ତେଣୁ ଏଠି ଭୋଟ ସଂଖ୍ୟା କମ୍, ତେଣୁ ଏଠି କାମ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ଏହା ହିଁ ମୋଟିଭ୍ ଆଉ, ତେଣୁ ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଯେଉଁଠି ଭୋଟ ମିଳିବ ସେଠି କାମ କରିବେ। ଅନ୍ୟପଟେ ସ୍ମାର୍ଟ ସିଟିରେ ସଫା ହୋଇପାରୁନାହିଁ ଡ୍ରେନ୍। ରେକ୍ସା କଲୋନୀ ୱାର୍ଡ ନମ୍ବର 14ରେ ଦୀର୍ଘ ବର୍ଷ ଧରି ଲୋକମାନେ ଅଭିଯୋଗ କଲେ ବି ଶୁଣୁନାହିଁ ପ୍ରଶାସନ। ବର୍ଷା ଦିନେ ଘରୁ ବାହାରି ପାରୁନାହାନ୍ତି ଲୋକେ, ତା ସହ ଡେଙ୍ଗୁ ରୋଗ ପାଇଁ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଏଇଠି ସବୁ ଏରିଆରେ ମେଘ ବର୍ଷିଲେ ବେଶୀ ଅସୁବିଧା ହେଉଛି, ପାଣି କୁଆଡ଼େ ଯାଉନି, ଘରୁ ଆମେ ବାହାରି ପାରୁନୁ, ଆଉ ଡ୍ରେନ୍ ନାଳ ସଫା ହେଉନି, କିଏ ସଫା କରିବାକୁ ଆସୁନାହାନ୍ତି। ଟୋଟାଲ ତ କିଏ ଆଣୁନି ସଫା ସୁତ କରିବା ପାଇଁ। ଟୋଟାଲ ଯେଉଁ ପୁରା କାଚଡ଼ା ପଚରା ହେଉଛି, ପୁରା ଭାତ ପାଣି ସବୁ ଆସିକି ପୁରା ପକା ପକି କରୁଛନ୍ତି ଲୋକ ଗୁଡ଼ାଲେ, ଟୋଟାଲ ଯିବା ଅଛି ନାହିଁ, ପୁରା କାଚଡ଼ା ପୁରା ଅସନା। ରାଜଧାନୀରେ ଅନେକ ଅଞ୍ଚଳ ଖୋଳା ଯାଇଥିବା ବେଳେ ଏବେ ବି ସରିନି କାମ। ବର୍ଷା ଦିନରେ ବିଭିନ୍ନ ସ୍ଥାନରେ ପାଣି ଜମୁଥିବା ବେଳେ ସଫା ହେଉନି ଡ୍ରେନ୍ କାମ, ଯାହା ପାଇଁ ଲୋକେ ସମସ୍ୟାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।